ହଁ ହେଇପାରେ ମୁଁ ଖରାପ, ଆରେ ମୁଁ ସମସ୍ତଙ୍କଠାରୁ ଦୂରେଇ ରହିବାଟା ହିଁ ମୋ ପାଇଁ ଭଲ। ପ୍ରକୃତରେ ସତ କଥା ହେଲା, କାହାକୁ ଜୋର କରି ନିଜର କରିବା ଅପେକ୍ଷା ନା ସେମାନଙ୍କ ଠାରୁ ଦୂରେଇ ଯିବାଟା ହିଁ ଭଲ। ଯଦି ମୋ ପାଇଁ କିଏ ଦୁଃଖ ସହୁଛି ନା, ତାହେଲେ ତାହା ଖୁସି ପାଇଁ ମୁଁ ତା ବାଟରେ ନ ଆସିବାଟା ହିଁ ଭଲ। ମୁଁ ଶୁଣିଛି ମଣିଷ ମରିଗଲେ ଭଲ ମନ୍ଦ ବିଚାର କରନ୍ତି, ତେଣୁ କାହାକୁ ନିଜ ବିଷୟରେ ନ ଜଣେଇବାଟା ହିଁ ଭଲ। ଆରେ ସବୁଠାରୁ ବଡ କଥା ହେଲା, ସେ ଦୁନିଆର ଲୋକମାନେ ନା ସ୍ୱାର୍ଥ ଦେଖିକି ନିଜର କରନ୍ତି, ଆଉ ଏଠି ସେଇ ଲୋକମାନେ ଯେତେବେଳେ ନିଜ ସ୍ୱାର୍ଥ ଦେଖିକି ନିଜର କରିସାରନ୍ତି ନା, ଖାଲି ଭଲ ପାଇବାର ବାହାନା ଦେଖା। ସେଥିପାଇଁ ତ ଏଠି ଲୋକମାନଙ୍କୁ ଭଲ ନ ପାଇବାଟା ହିଁ ଭଲ। ଆରେ କଣ ଅଛି ଏ ଜୀବନରେ, ଏ ଜୀବନଟା ପୁରା 2 ଦିନର ଅତିଥି। ଆରେ ସେଥିପାଇଁ ତ କାହା ପାଖରେ ସାହାରା ନ ନେବାଟା ଭଲ।